ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ ବ୍ଲକ ଆଣ୍ଠୁଆପାଳରେ ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣା। ନବଜାତ ଶିଶୁକନ୍ୟାକୁ ଧରି ଭରା ନାଳ ପାର ହୋଇଛନ୍ତି ପ୍ରସୂତି ମହିଳା ଜଣେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ଦୁବୁମାଣି ଗାଁର ଅପହଞ୍ଚ ଆଦିବାସୀ ବହୁଳ ଝରାପାଳ ସାହିରେ। ସାହିର ମଙ୍ଗଳୁ ଚତାରଙ୍କ ସ୍ତ୍ରୀ ଲିପି ଚତାର ଗର୍ଭ ଯନ୍ତ୍ରଣା ଅନୁଭବ ହେବାରୁ ଫୋନ୍ ଯୋଗେ ଜନନୀ ଗାଡ଼ିକୁ ଡାକିଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଜନନୀ ଗାଡ଼ି ଗାଁରେ ପହଞ୍ଚି ପାରିଲା ନାହିଁ। ତେଣୁ ଘରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ଗର୍ଭବତୀ ମହିଳା। ହେଲେ ତାଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହେବାରୁ ଦୁମୁହାଣୀ ଗାଁରେ ପହଞ୍ଚିଥିଲା ଜନନୀ ଗାଡ଼ି। ଫଳରେ ପ୍ରସୂତି ମହିଳା ଶିଶୁକନ୍ୟାର ନାଭି ନାଡ଼ ବୋହି ଆଣ୍ଠୁଏ ପାଣିରେ ଭରା ନାଳ ପାରି ହୋଇ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ ସାଧାରଣ ଜନତା, ଯାହାକି ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ଏଠାକାର ଲୋକେ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିଲା ବେଳେ ବାରମ୍ବାର ଅଭିଯୋଗ ଆଣିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ହୋଇପାରିଲା ନାହିଁ। ପଞ୍ଚାୟତ ଠାରୁ ପ୍ରାୟ 5 କିଲୋମିଟରରେ ଏହି ରହିଛି ଏହି ଗାଁ। ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଏହି ଦିଗରେ ଦୃଷ୍ଟି ଦେଉନଥିବାରୁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ଅଧିବାସୀମାନେ। ଗାଁକୁ କାମ, ମାଆକୁ ସମ୍ମାନ ନାରା ଦେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିଲା ବେଳେ ତାହାର ନଗ୍ନ ଚିତ୍ର ଆଖୁପାଳ ପଞ୍ଚାୟତରେ ଦେଖିବାକୁ ମିଳୁଛି। ଏହି ପଞ୍ଚାୟତ ବିଗତ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନମ୍ବର ବିକାଶ କ୍ଷେତ୍ରରେ ପୁରସ୍କୃତ ହୋଇଥିଲେ ମଧ୍ୟ ଝଳରାପାଳ ଭେରୁବଣିଆକୁ ଆଜି ମଧ୍ୟ ଗମନାଗମନ ସୁବିଧା ନଥିବାରୁ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ପ୍ରକାଶ ପାଇଛି। ସେପଟେ ପ୍ରସୂତି ମହିଳା ଓ ନବଜାତ ଶିଶୁକନ୍ୟାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ଘରେ ଥିବେ, କହିପାରିବିନି ମୁଁ। ଟ୍ରିଟମେଣ୍ଟ ଆମର ଏଠି ଯେତିକି ଦେବା କଥା ମୁଁ କରିଛି। ସବୁ ତାର ସବୁ ଟେଷ୍ଟ କରାହେଇଛି। କରିକି ତାର ରିଟର୍ନ ପ୍ଲାସେଣ୍ଟା ହେଇଥିଲା, ପ୍ଲାସେଣ୍ଟା ବାହାର କରିଛି। ବାହାର କରିକି ଷ୍ଟିଚ୍ କରିଛି। ଷ୍ଟିଚ୍ କରିସାରିଲା ପରେ ସବୁ ଟେଷ୍ଟ କରିକି ତାର ମେଡ଼ିସିନ ସବୁ ଦେଇଛି। ଦେଲା ପରେ ସେ ଯାଇଛି। ରିଲିଜ୍ ଆମର କରାହେଇନି। ଆମର 24 ଘଣ୍ଟା ରୁହେ ପେସେଣ୍ଟ, ସେ ନିଜେ ଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦ, ଉଦୟ 11.com।